ମକର ମହୋତ୍ସବ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2023 ଉଦ୍ଘାଟିତ। ଅନୁଗୁଳ ଜିଲ୍ଲା କଣ୍ଟା ବ୍ଲକ ଅନ୍ତର୍ଗତ କୁଲେଇଠାରେ ମକର ମହୋତ୍ସବ ରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କୁଲେଇ ଇଲେଭେନ୍ ଷ୍ଟାର କ୍ରିକେଟ କ୍ଲବର ସ୍ଥାନୀୟ ଖେଳ ପଡ଼ିଆଠାରେ ବାର୍ଷିକ କ୍ରୀଡ଼ା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୁଲେଇ ସରପଞ୍ଚ ଜ୍ୟୋତ୍ସ୍ନାମୟୀ ଗଡ଼ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନାୟବ ସରପଞ୍ଚ ଅସିତ କୁମାର ସାମଲ ଓ କୁଲେଇ ଗ୍ରାମର ଘନଶ୍ୟାମ ବେହେରା ଆଜିର ମ୍ୟାଚକୁ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। କୁଲେଇ ଇଲେଭେନ୍ ଷ୍ଟାର କ୍ରିକେଟ କ୍ଲବର ସଭାପତି ପିଣ୍ଟୁ ସାମଲ, ରାକା ସାମଲ, ଲିଟୁ ସାମଲ, ସିଲୁ ବିସି ଓ ଟୁକୁ ସାମଲ, ଲାଲୁ ସାମଲ, ପ୍ରକାଶ ସାମଲ ସଦସ୍ୟ ବୃନ୍ଦ ମିଶି ମକର ମହୋତ୍ସବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନରେ ଉପସ୍ଥିତ ଥିଲେ। ପ୍ରଥମ ଦିନରେ ନାନା ୱାରିୟର୍ସ ଏନ୍ଟିଭି ଓ ବାରୁଆଁ ସୁନଡା ଦଳ ଏବଂ ବସୁଲେଇ ମଧ୍ୟରେ ଚିତ୍ତାକର୍ଷକ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲେ ହେଁ ଖେଳ ଶେଷ ପର୍ଯ୍ୟନ୍ତ ଦର୍ଶକ ରହି କ୍ରିକେଟ ଖେଳ ଉପଭୋଗ କରିଥିଲେ। ଅଞ୍ଚଳରେ ବହୁ ମାନ୍ୟଗଣ୍ୟ କ୍ରୀଡ଼ାବିତ୍ଙ୍କ ସହ